ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ହାର ବୃଦ୍ଧି ପାଇବାରେ ଲାଗିଛି। ସ୍କ୍ରବ୍ ଟାଇଫସ୍ର ସ୍ଥିତି ପ୍ରଥମେ ବୁର୍ଲା ଭୀମସାରର ଏକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ପରେ ଓଡ଼ିଶା ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ଏହାର କାରଣ ଓ ନିରାକରଣ ବିଷୟରେ ପଚାରି ବୁଝିଥିଲେ। ଏବେ କେନ୍ଦ୍ରୀୟ ଟିମ୍ ପ୍ରଥମେ ସୁନ୍ଦରଗଡ଼ ଓ ପରେ ବରଗଡ଼ ପହଞ୍ଚି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରୁଛି। ସ୍କ୍ରବ୍ ଟାଇଫସ୍ ପଶ୍ଚିମ ଓଡ଼ିଶାରେ କାୟା ବିସ୍ତାର କରୁଥିବାରୁ ଏହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏହି ଟିମ୍ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବାରେ କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଏହାର ସମୀକ୍ଷା କରିବା ପାଇଁ ଟିମ୍ ପହଞ୍ଚି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛନ୍ତି। ଆଜି ଏହି ଟିମ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ପରୀକ୍ଷାଗାର ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପାଇଁ 775 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ 99 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ଜୀବନ ନେଇସାରିଛି ସ୍କ୍ରବ୍ ଟାଇଫସ୍। ତେବେ କେଉଁ କାରଣରୁ ପୀଡ଼ିତାଙ୍କ ମୃତ୍ୟୁ ହୋଇଛି ଏହାର ପ୍ରକୃତ କାରଣ ଖୋଜୁଛି ଏହି କେନ୍ଦ୍ରୀୟ ଟିମ୍। ବିଶେଷ ଭାବେ ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଥିବାରୁ ଏହା ସ୍ୱାସ୍ଥ୍ୟ ବିଭାଗ ପାଇଁ ଟେନ୍ସନ୍ ବଢ଼ିଯାଇଛି। ବରଗଡ଼ ଜିଲ୍ଲାରେ ଧୀରେ ଧୀରେ ପଜିଟିଭ୍ ସଂଖ୍ୟା ବଢ଼ିବାକୁ ଲାଗିଥିବା ବେଳେ ଏହାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିନେଇ ଚିନ୍ତା ପ୍ରକଟ କରିବା ସହ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ସ୍ଥିତି ଏହାକୁ ଅନୁଧ୍ୟାନ କରିବା ପାଇଁ 22 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଥିଲେ। କେନ୍ଦ୍ରରୁ ଏକ 4 ଓ ରାଜ୍ୟରୁ 2 ଏଭଳି 6 ଜଣ ଟିମ୍ ଗତକାଲି ସୁନ୍ଦରଗଡ଼, ବରଗଡ଼ରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା କରିଛନ୍ତି। ଆମର ଜିଲ୍ଲାର DPHO, ମୁଁ, ଆମର ସବୁ ଟିମ୍, ଆମର ଯେଉଁ ଭିଜିଟିଂ ସେଣ୍ଟ୍ରାଲ୍ ଟିମ୍ ସାଙ୍ଗରେ ଡିସ୍କସନ୍ କଲୁ। ଆମର ଜିଲ୍ଲାର ଷ୍ଟାଟସ୍ ଉପରେ ସେମାନେ ଦେଖିଲେ, ସବୁ ଡିଟେଲ୍ସ ରେକର୍ଡ଼ସ୍ ବି ସେମାନେ ଦେଖିଲେ। କାଲି ସକାଳୁ ସେମାନେ ଆମର ଲାବୋରେଟୋରୀ ଦେଖିବେ, ଆଉ ଆମର ପେରିଫେରିରେ ସେମାନେ ଯେଉଁ ଜାଗାକୁ ଚାହିଁବେ ସେଠାକୁ ଯାଇପାରିବେ, ଏବଂ ଦେଖିଲା ପରେ ଆମର ଯେଉଁ ପରବର୍ତ୍ତୀ କିଛି ଯଦି ଡାଇରେକ୍ସନ୍ ସେମାନେ ଆମକୁ ଦେବେ, ଆମେ ତାକୁ ପାଳନ କରିବୁ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।